ନମସ୍କାର ଶ୍ରୋତାଗଣ, ରେଡିଓ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଶୁଣିବା ବର୍ତ୍ତମାନର କିଛି ମୁଖ୍ୟ ଖବର। ରାଜ୍ୟରେ ଖୋଲିଲା ପ୍ରଥମ ଦୁଗ୍ଧ ଏଟିଏମ୍ କାଉଣ୍ଟର, ବଜାରକୁ ଆସିବ ନୂଆ କଏନ, 490 ଜୁନିୟର କଲେଜରେ ଲାଗିବ ବାୟୋମେଟ୍ରିକ। ପାଣିପାଗ ବିଭାଗର ସୂଚନା, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ହେବ ପ୍ରବଳ ବର୍ଷା। ବର୍ତ୍ତମାନ ଖବର ବିସ୍ତୃତରେ, ବ୍ରହ୍ମପୁର ସହରର ଗେଟ୍ ବଜାର ନିକଟରେ ଖୋଲିଲା ରାଜ୍ୟର ପ୍ରଥମ ଦୁଗ୍ଧ ଏଟିଏମ୍ କାଉଣ୍ଟର। ବ୍ରହ୍ମପୁର ବିଧାୟକ ଓ ଗଞ୍ଜାମ ଜିଲ୍ଲାପାଳ ଏହାକୁ ଉଦ୍ଘାଟନ କରିଛନ୍ତି। ଏଠାରେ 10 ରୁ 40 ଟଙ୍କା ମଧ୍ୟରେ ଲୋକ କ୍ଷୀର ପାଇପାରିବେ। ପ୍ରଥମେ ପରୀକ୍ଷାମୂଳକ ଭାବେ ଗୋଟିଏ କାଉଣ୍ଟର ଆରମ୍ଭ କରାଯାଇଥିବା ବେଳେ ଆଗକୁ ସହରରେ 10ଟି କାଉଣ୍ଟର ଖୋଲାଯିବ। ବଜେଟ୍ 2019 ଆସିବା ପରେ ବହୁ କଳ୍ପନା ଜଳ୍ପନାର ଅନ୍ତ ହୋଇଛି। ଦେଶ ଏକ ବୃହତ୍ ଅର୍ଥବ୍ୟବସ୍ଥା ଆଡ଼କୁ ମୁହାଁଉଛି, ଏହା ପରିଲିଖିତ ହୋଇଛି। ଖୁବ୍ ଶୀଘ୍ର ବଜାରକୁ 1, 2, 5, 10 ଏବଂ 20 ଟଙ୍କିଆ କଏନ୍ ଆସିବ ବୋଲି ଅର୍ଥମନ୍ତ୍ରୀ ପ୍ରକାଶ କରିଛନ୍ତି। ଏହିସବୁ କଏନ୍କୁ ଛୁଇଁ ଦୃଷ୍ଟିହୀନ ବ୍ୟକ୍ତିମାନେ ମଧ୍ୟ ସହଜରେ ଜାଣିପାରିବେ। ରାଜ୍ୟର 490 ଜୁନିୟର କଲେଜରେ ଲାଗିବ ବାୟୋମେଟ୍ରିକ୍ ମେସିନ୍। ଯାଞ୍ଚ ହେବ ଶିକ୍ଷକଙ୍କ ପ୍ରବେଶ ଓ ପ୍ରସ୍ଥାନ ସମୟ, ନିର୍ଦ୍ଦିଷ୍ଟ ସମୟରେ ହେବ ପାଠପଢ଼ା। ଚଳିତ ବର୍ଷ କିଛି ମହାବିଦ୍ୟାଳୟରେ ଯୁକ୍ତ 2 ପରୀକ୍ଷାଫଳ ଶୂନ ହେବା ପରେ ଉଚ୍ଚଶିକ୍ଷା ବିଭାଗ ଏପରି ନିଷ୍ପତ୍ତି ନେଇଛି। ଏହାଦ୍ୱାରା ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ହେବ ବୋଲି ଆଶା ରଖିଛି ଉଚ୍ଚଶିକ୍ଷା ବିଭାଗ। ତେବେ କଲେଜଗୁଡ଼ିକରେ ଖାଲି ଥିବା ଅଧ୍ୟାପକ ପଦବୀ ପୂରଣ ନକରି କଲେଜଗୁଡ଼ିକରେ ବାୟୋମେଟ୍ରିକ୍ କେବଳ ଧର୍ମକୁ ଆଖିଠାରେ ବୋଲି କିଛି ଅଧ୍ୟାପକ ମତ ରଖିଛନ୍ତି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି କୁହାଯାଇଛି। ବର୍ତ୍ତମାନ ପାଇଁ ଏତିକି। ରାଜ୍ୟ, ଦେଶ ଏବଂ ଅନ୍ତର୍ଜାତୀୟ ଖବର ଜାଣିବା ପାଇଁ ରେଡିଓ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।